ସକାଳ ପିଲାମାନେ, ଆଜି ଆମେ ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ 100 ବିଜ୍ଞାନ ବିଷୟରେ ପଢ଼ିବା। ଏଥିରେ ଅଛି ଲିଖିତ ସମ୍ବିଧାନ, ତାପରେ ନମନୀୟ ଓ ଅନମନୀୟ ସମ୍ବିଧାନର ମିଶ୍ରଣ, ତାପରେ ଅଛି ସଂସଦୀୟ ଶାସନ ବ୍ୟବସ୍ଥା। ଆଜି ଆମେ ପ୍ରଥମେ ଲିଖିତ ସମ୍ବିଧାନ ବିଷୟରେ ପଢ଼ିବା। ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ ଧରି ବିଭିନ୍ନ ଦେଶର ସମ୍ବିଧାନ ଅଧ୍ୟୟନ କରି ଭାରତ ପାଇଁ ଏକ ଦୀର୍ଘ ଓ ବୃହତ୍ତମ ସମ୍ବିଧାନ ପ୍ରଣୟନ କରିଥିଲେ। ଏହି ମୂଳ ସମ୍ବିଧାନରେ 395ଟି ଧାରା, 8ଟି ସୂଚୀ ଓ 22ଟି ଭାଗ ରହିଛି। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନରେ ମାତ୍ର 7ଟି ଧାରା ରହିଅଛି। ସମ୍ବିଧାନବିତ୍ ଏମ୍.ଭି. ପାଇଲ୍ ଭାରତ ସମ୍ବିଧାନର ସ୍ଥୂଳ ଆକାରକୁ ଏକ ହାତୀର ଶରୀର ସହିତ ତୁଳନା କରିଛନ୍ତି। ତାପରେ ପଢ଼ିବା ନମନୀୟ ଓ ଅନମନୀୟ ସମ୍ବିଧାନର ମିଶ୍ରଣ। ନମନୀୟ ସମ୍ବିଧାନ ଯେଉଁ ସମ୍ବିଧାନର ସାମ୍ବିଧାନିକ ଆଇନ ଏବଂ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, ବରଂ ଏହାର ସଂଶୋଧନ ପ୍ରଣାଳୀ ସରଳ ଏବଂ ସହଜ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ଅନମନୀୟ ସମ୍ବିଧାନ ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ ଓ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଏ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ।